ଦୋଳ ପୂର୍ଣ୍ଣମୀ ଯାତ୍ରା ପ୍ରକାର ରାତି ପାଇଲେ হ্যাঁ ଆମ ସାହିରେ କେତେଟା ପରିବାର ଅଛନ୍ତି କହିଲୁ 20ଟା କି ନାହିଁ ପରିବାର ଅଛନ୍ତି ସେଥିରୁ 10ଟା ପରିବାର ମୋତେ ଯାତ୍ରା ପଇସା ଦେଇଛନ୍ତି ଆଉ 10ଟା ଦେଇନାହାନ୍ତି ସେଟା ଦେବେ କି ନାହିଁ ମୁଁ ବି ଜାଣିନି ଶୁଣିଲୁ 20 ଟଙ୍କା ଲେଖେ ଦେଇଛନ୍ତି ଗୋଟେ ପରିବାର ପିଛା ହଁ ତୁ ସେମାନଙ୍କୁ ରିଟର୍ନ ଦେବୁ ଯେ ମୋଠୁ ଟିକେ କଥାଟା ଶୁଣି ସାରେ ତାପରେ ଯାଇକି କହିବୁ ସଦାବେଳେ ସେ କଥା କ'ଣ ତୋତେ ଯିଏ ଦେଲେ ମୁଁ ତାଙ୍କୁ ରିଟର୍ନ ଦେଉଛି ସେ କଥାଟା ମୋ ଆଗରେ ଘୁଷି ଗଲା ମୁଁ ଜାଣିଛି ତାମାନେ ମୋ ପଇସାଟା ତୋତେ ଦେଇଦେବି ତୁ କଥାଟା ଶୁଣି ସାରେ ଆଗ ତାପରେ ମୋତେ କହିବୁ ମୁଁ ଭୁଲ କହୁଛି କି ଠିକ୍ କହୁଛି ଯେ ଯେଉଁ ସବୁ ଦେଇଛନ୍ତି 10 ଜଣଙ୍କୁ 20 ଟଙ୍କା ଲେଖେ ଦେଲେ ମାନେ ମୋତେ ସବୁ ଯାକ 20 ଟଙ୍କା ଦେଇ ଦେଇନାହାନ୍ତି ମୋତେ 10 ଆଉ ଦୁଇଟା ଯେଉଁ ଅଛନ୍ତି ମୋର ଭାଇ ସାନ ଭାଇ ପୁଅ 2ଟା ଜନ୍ମ କରିଛୁ ସେମାନଙ୍କୁ 10 ମାନେ 5 ସେମାନଙ୍କୁ ଦେବି 10 ଆଉ ବାକି ମୋର ହେଲା 10 ଏମିତି ମିଶେଇକି 20 ଟଙ୍କା ଦେଇଛନ୍ତି 10ଟା ପରିବାର ଦେଲେ ହେଲା 200 ଟଙ୍କା ଯେ ମୁଁ କ'ଣ କହୁଥିଲି କି ଆଉ 10ଟା ପରିବାର ତ ଦେଇନାହାନ୍ତି ସେମାନେ ତ ଜାଣିନାହାନ୍ତି ମୁଁ ବଡ଼ ବୋଲି ମୋ ହାତରେ ପୁଞ୍ଜି ଦେଇକି ଯାଇଛନ୍ତି କହିଛନ୍ତି ଝିଅ ତୁ ଦେଇଦେବୁ ଏ ବୋଉ ଶୁଣି ମୁଁ ତ ବଡ଼ ଝିଅ କି ନାହିଁ ଜନ୍ମ କରିଛୁ କି ନାହିଁ ମୋ ରାଣ ମଙ୍ଗଳାଙ୍କ ରାଣ ଗୋଟେ କଥା କହିବି ଶୁଣେ ତାରିଣୀ ରାଣ ତୁ ସେମାନଙ୍କୁ କହିବୁନି ସେମାନଙ୍କର ପଇସା ମୋ ପାଖରେ ଅଛି ବୋଲିକି ତୁ ଶୁଣେ ସତ କଥା କହୁଛୁ ସେମାନଙ୍କୁ କହିବୁନି ଯଦି ମୋତେ ସତରେ ଭଲ ପାଉଥିବୁ ଗୋଟେ ବୋଲି ଝିଅ ମୁଁ ତୋର ଜମା ବି ହେଲେ କହିବୁନି 1 2 3 4 5 କ'ଣ କିରେ ଯାତ୍ରା ପଇସା ନେବ ଏଠିକି ଆସ ତୁମମାନଙ୍କୁ କେହି ଯାତ୍ରା ପଇସା ଦେଇନାହାନ୍ତି ଶୁଣ ମୁଁ ତୁମକୁ କହୁଛି ତୁମମାନେ ସବୁ ପଇସା ପତ୍ର ନେଲେ ହଜେଇ ଦେବେ ଆଉ ତେଣୁକରି ମୋ ସାଙ୍ଗରେ ଚାଲ ମୁଁ ତୁମକୁ ଯାତ୍ରା ବୁଲେଇକି ଯାହା ଖୁଆଇବା କଥା ଖୁଆଇଦେବି ଆଉ କିଣାବିକା କରିବା କଥା କରିଦେବି ତୁମେମାନେ ଯାତ୍ରା ପଇସା ନେଇକି ଶୁଣ ସେମାନଙ୍କୁ କହ ବୁଝେଇକି ସେଠୁ ଛୋଟ ପିଲାଟା କୁଆଡ଼େ ହଜେଇ ଦେଲେ ତୁ ବଡ଼ଟା ହେଇ ତୁ କିଛି ବୁଝିଲୁନି ଆଉ ବୁଝିବି କେମିତି ସେମାନେ ସିନା ମୋ ସାଙ୍ଗରେ ଗଲେ ମୋ କଥା ମାନିଲେ ବୁଝିବି ଶୁଣ ଯାତ୍ରା ପଇସା କ'ଣ କେତେ ନେବ କହିଲ ତୁମମାନଙ୍କୁ କେହି ଦେଇନାହାନ୍ତି ମୁଁ ମୋ ତୁମକୁ ଦେଉଛି ଶୁଣେ ତୁ କ'ଣ କରିବୁ କିରେ ତୋତେ ମିଠା ଭଲ ତୁ 2ଟା ଜିଲାପି ଖାଇବୁ ଦୁଇଟା ଜିଲାପି ଖାଇବୁ ଜିଲାପି ଗୋଟାକ 2 ଟଙ୍କା ହେଲେ 4 ଟଙ୍କା ହେଲା ଆଉ ବାକି 5 ଟଙ୍କା ଯାହା ଗୋଟେ କିଣାକିଣି କରିବୁ ତୋତେ ଆଉ 2 ଟଙ୍କା ଅଧିକ ଦେଇଦେବି ତୁ ତୋର ଯାହା ଗୋଟେ ଝୁଣକା ଫୁଣକା କିଣିବୁ କ'ଣ ଗୋଟେ ଆଇସ୍କ୍ରିମ୍ଟେ ଖାଇଦେଇକି ଆସିବୁ ଆଉ ତୁ ଶୁଣେ ତୋତେ ଖାଇବା ଦେବ ତୁ ବରା ଖାଇବୁ 2ଟା ବରା ଖାଇବୁ 2 2 4 ଆଉ ବାକି ଯାହା 5 ଟଙ୍କା ବଳିବ କିଣିବୁ ଆଉ ଟଙ୍କାଟେ ବଳିବ ଗୁଲୁଗୁଲାକି ଯାହା ଗୋଟେ ଖାଇଦେଇକି ଆସିବୁ ଅଧିକ ପଇସା ଗୁଡ଼ା ଖର୍ଚ୍ଚ କରିବା ମୋ ପାଖରେ ପଇସା ନାହିଁ ହେଲା ବୋଉ ଶୁଣେ ସେମାନଙ୍କୁ କହିବୁନି ମୁଁ ସବୁ ଖର୍ଚ୍ଚ କରିବିନି ମ ଏଥିରୁ ତୋ ପାଇଁ ବି କିଛି ଆଣିବି ଘର ପାଇଁ କିଛି ସାମାନ ଆଣିବି ଆଉ ସେମାନେ ନେଲେ କ'ଣ ଆଣିବେ ମୁଁ ବା ଘରର ବଡ଼ ଝିଅଟା ହେଲା ତୁ ସବୁ ସୁନା ବୋଉଟା ଏଇ ବ୍ୟାଗ୍ଟାରେ ବୋଉ ନେଉଛି ଦେଖେ ଚେନ୍ ଦେଲି ଆଉ ପକେଇଲି ଯାଉଛି ତୋର ଯାତ୍ରାଟା ଜମେଇକି ହେବ ସେମାନଙ୍କ ପଇସା ସବୁ ମୁଁ ମାରି ନେଇଛି ନା ଭୁଲରେ ବି ପାଟି ଖୋଲିବନି କି ମୁହଁ ଖୋଲିବୁନି ତାଙ୍କ ପଇସା ମୁଁ ରଖିଛି ବୋଲି ହେଲା।